ଚାନ୍ଦବାଲି ବ୍ଲକରେ ବଡ଼ଓସ୍ତିଆ ମହୁଲିଆ ଭାଟପଡ଼ା ବାଲିଗାଁ ଧାମରା ଓ ଆରଡି ତେନ୍ତୁଲିଡିହ ଭୂଇଁପ୍ରତି ମାଧପୁର ଘଟପୁର ଆଦି ବନ୍ୟା ପ୍ଲାବିତ ଅଞ୍ଚଳ ଭାବେ ପରିଚିତ। ଏହି ଅଞ୍ଚଳରେ ସାଧାରଣତଃ ଲୋକେ ଧାନ ଚାଷ କରିଥାନ୍ତି। ଏବେ ବାତ୍ୟା ଜବାଦ ପ୍ରଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଚାଷୀ ଏବେ ସରକାରଙ୍କ ସହାୟତାକୁ ଅନାଇ ବସିଛନ୍ତି। ଚାଷ ଉପରେ ନିର୍ଭର କରୁଥିବା ଏହି ପଞ୍ଚାୟତବାସୀଙ୍କୁ ବାତ୍ୟା ଜବାଦ ଆଣିଦେଇଛି ଚରମ ଦୁଃଖ। ଚାଷ ତ ତିନି ଦିନ ହେଲା ବର୍ଷା, ଯେଉଁ ଲଗାଣ ବର୍ଷା ହେଇକି ସବୁ ପାଣି ହେଇଗଲାଣି। ଧାନ ଆମେ ମୋଟେ କାଟିନୁ, ଜଷ୍ଟ ଆରମ୍ଭ କରୁଥିଲୁ, ଆଉ ତ ଲୁଣ କତ୍ର ଆଣିକି ସବୁ ଚାଷ କରୁଛୁ। ଆମେ ଧାନ କାଇମୁ କି ନାହିଁ ଠିକ ନାହିଁ, ଜାଣିଲ 10-15% ଧାନ ଆମେ କାଇମୁ କି ଠିକ ନାହିଁ। ଲଗାଣ ବର୍ଷା ହେଲା, ଏଇ ତିନି ଦିନ ଲଗାଣ ବର୍ଷାରେ ଜମିରେ ଆଣ୍ଠୁ ଆଣ୍ଠୁ ପାଣି, ଜମି ସବୁ ଧାନ ଜମି ସବୁ ଗଜା ହେଇସାରିଛି। ବର୍ତ୍ତମାନ ଆମେ ଚାହୁଁଛୁ ସରକାରଙ୍କ ଠାରୁ କିଛି ସହାୟତା, ଯାହାକି ଚାଷୀ ଋଣ ଯେଉଁଟା ଆମେ ଆଣୁଛୁ ସେମାନେ ଆମକୁ ଛାଡ଼ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଏତିକି ଆମ ସରକାର ପାଖରେ ନିବେଦନ କି ଆମର ଯେଉଁ ଜମିର ନଷ୍ଟ ହେଇଛି କ୍ଷୟକ୍ଷତି ଆମକୁ କ୍ଷତିପୂରଣ ଦିଆଯାଉ। ଚାନ୍ଦବାଲିର ବିଭିନ୍ନ ପଞ୍ଚାୟତରେ ଶହ ଶହ ହେକ୍ଟର ଧାନ ଚାଷ ହୋଇଥିବା ବେଳେ ଏବେ ସୁଦ୍ଧା 70% ନଷ୍ଟ ହୋଇଯାଇଛି। ହେଲେ ଏବେ ବି କୃଷି ବିଭାଗ ପକ୍ଷରୁ ସରକାରୀ ଆକଳନ ହୋଇନଥିବା ବେଳେ କେତେ ପରିମାଣର ଧାନ ଚାଷ ନଷ୍ଟ ହୋଇଛି ତାହାର ସ୍ପଷ୍ଟ ଚିତ୍ର ଆସିନାହିଁ। ତିନି ଦିନ ଲଗାଣ ବର୍ଷା ଫଳରେ ବହୁତ ଚାଷ ଜମି ନଷ୍ଟ ହୋଇଛି। ଚାଷ ଜମି ଉପରେ ଆଣ୍ଠୁ ଆଣ୍ଠୁ ପାଣି, ଧାନ ଗଜା ହେଲାଣି, ଚାଷୀ କୂଳ ବର୍ତ୍ତମାନ ଉଜୁଡ଼ିକି ବସିଲାଣି। ସରକାର ତରଫରୁ ସହାୟତା କିଛି ମିଳିଲେ ଚାଷୀମାନେ କିଛି ଆଶ୍ୱସ୍ତି ପାଇବେ। ମହୁଲିଆ ପଞ୍ଚାୟତ ଆମର ଏଠି ଛୋଟ ଛୋଟ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଭାଗ ଚାଷୀଙ୍କ ସଂଖ୍ୟା ଅଧିକା। ଏମାନେ ସବୁ ସୋସାଇଟି ଏବଂ ବିଭିନ୍ନ ଗାଁରୁ ଋଣ କରିକି ଚାଷ କରିଥିଲେ। ହଠାତ୍ ଯେଉଁ ଆପଣଙ୍କର ବର୍ତ୍ତମାନ ପାଚିଲା ଧାନରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ମାଡ଼ ହେଲା, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ଧାନ ଆପଣମାନେ ଦେଖିପାରୁଛନ୍ତି ମାନେ ପାଣିର ବୁଡ଼ିକି ରହିଛି, ଧାନ ପାଖାପାଖି 80-90% ଧାନ ନଷ୍ଟ ଏଠି। ତେଣୁ ଯଦି ସରକାର ଏଥିରେ ଦୃଷ୍ଟି ଦେଇକି ତାଙ୍କୁ ଏଗ୍ରିକଲଚରାଲ ସବସିଡି ଇନପୁଟ ଏବଂ ଯେଉଁ ସୋସାଇଟିର ଋଣ ସବୁ କରିଛନ୍ତି ଚାଷୀମାନେ, ଯଦି ଏ ବ୍ୟବସ୍ଥା କରନ୍ତି ତାହେଲେ ଚାଷୀମାନେ ସୁଧୁରି ପାରିବେ ଏବଂ ତାଙ୍କର ମେରୁଦଣ୍ଡକୁ ସେମାନେ ସଜାଡ଼ି ପାରିବେ। ନହେଲେ ପ୍ରତିବର୍ଷ ଚାଷରେ କ୍ଷତି ସହିବା ଫଳରେ ଏବେ ଅନେକ ଚାଷୀ ଚାଷ ପ୍ରତି ଆଉ ମନ ବଳାଉନାହାନ୍ତି। ସବୁ ପରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।